ବନ୍ୟ ପଶୁ ଏବଂ ସେମାନଙ୍କର ଘରର ନାମ। ଆମେ ଯେମିତି ସମସ୍ତେ ଘରେ ରହୁ, ସେମିତି ସବୁ ବନ୍ୟଜନ୍ତୁମାନେ ଜଙ୍ଗଲରେ ଗୋଟେ ଜାଗାରେ ରୁହନ୍ତି ବା ଗୋଟେ ଗୋଟେ ଜାଗାରେ ରୁହନ୍ତି। ସେମାନଙ୍କୁ ଯୋଉ ଜାଗାଟା ଭଲ ଲାଗେ, ତ ସେଇ ଜାଗାଟାକୁ ସେମାନଙ୍କର ଘର ବୋଲି କୁହାଯାଏ। ଆଜି ଆମେ ଭିଡିଓରେ ଜାଣିବା ଯେ କୋଉ ବନ୍ୟଜନ୍ତୁ କୋଉ ଜାଗାରେ ରୁହେ ଏବଂ ସେଇ ଜାଗାର ନାଁଟା କଣ, ତାକୁ ଆମେ ଇଂଲିଶରେ ଜାଣିବା। ତ ୟା ପୂର୍ବରୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଗୃହପାଳିତ ପଶୁମାନଙ୍କର ଘରର ନାଁ କଣ, ମୁଁ ଗୋଟେ ବଢିଆ ସୁନ୍ଦର ଭିଡିଓଟି ଅପଲୋଡ କରିଛି। ମୋ ଚ୍ୟାନେଲକୁ ଯାଆନ୍ତୁ, ସେଇ ଭିଡିଓଟି ମଧ୍ୟ ଦେଖନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆଜି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ସୋ ଦ୍ୟାଟ୍ ମତେ ଭଲ ଲାଗିବ ଏଭଳିଆ ଭଲ ଭଲ ଭିଡିଓ ଆପଣଙ୍କ ପାଇଁ ଆଣିବା ପାଇଁ। ଚାଲନ୍ତୁ ଆମେ ଆରମ୍ଭ କରିବା କିଛିଟା ବନ୍ୟଜନ୍ତୁ ଏବଂ ସେମାନଙ୍କର ଘରର ନାଁ କଣ ଗୋଟେ ଗୋଟେ କରି ଦେଖିବା। ତ ଇଏ ହଉଛି ବିୟର ବା ଭାଲୁ। ତା ଘରର ନାଁ ହଉଛି କେଭ୍ ବା ଗୁମ୍ଫା। ଭାଲୁ ମାନେ ସବୁବେଳେ ଗୁମ୍ଫା ରହିବାକୁ ଭଲ ପାଆନ୍ତି, ତେଣୁ ଭାଲୁର ଘରର ନାଁ ହଉଛି କେଭ୍, CAVK ବା ଗୁମ୍ଫା। ସେମିତି ଟାଇଗର, ଟାଇଗର ଡେନ୍ ରୁହେ। ଡେନ୍ ଅର୍ଥ ଗୋଟେ ପଥରର ଘର ହେଇଥିବ ବା ପଥରର ଗୁମ୍ଫା ଟାଇପର ହେଇଥିବ, ସେଠି ଟାଇଗର ରହିବାକୁ ଭଲ ପାଏ, ତେଣୁ ଟାଇଗରର ଘରର ନାଁ ହଉଛି ଡେନ୍। ସେମିତି ଲାୟନର ଘର ନାଁ ମଧ୍ୟ ହଉଛି ଡେନ୍। ଫକ୍ସର ଘର ନାଁ ହଉଛି ବ୍ୟୁରୋ, BURROW। ବ୍ୟୁରୋ ମାନେ ଗାତ। ଫକ୍ସ ମାନେ ଗଧିଆ ବା ଯୋଉ ଯାହାକୁ ଆମେ ବିଲୁଆ ବୋଲି କହୁ। ସେମାନେ କଣ କରନ୍ତି, ମାଟିରେ ଗାତ କରିକି ସେଇ ଗାତ ଭିତରେ ରୁହନ୍ତି। ସେଇ ଗାତଟାକୁ ଆମେ କହୁ ବ୍ୟୁରୋ, BURROW। ସେମିତି ରାବିଟ ମଧ୍ୟ ବ୍ୟୁରୋରେ ରୁହେ, ନିଜେ ମାଟିରେ ଗାତ କରେ, ଗାତ ଭିତରେ ରହେ, ତେଣୁ ରାବିଟର ଘର ନାଁ ହଉଛି ବ୍ୟୁରୋ। ବାର୍ଡ, ବାର୍ଡର ଘର ନାଁ ହଉଛି ନେଷ୍ଟ, ନେଷ୍ଟ ଅର୍ଥ ବସା। ସ୍ପାଇଡର, ୱେବ୍, ୱେବ୍ ଅର୍ଥ ଜାଲ। ଆପଣମାନେ ଦେଖିଛନ୍ତି ଯୋଉ ବୁଢିଆଣୀ ମାନେ ଗଛରେ ହେଉ ଆମ ଘର ଭିତରେ ଗୋଟେ ବୁଢିଆଣୀ ଜାଲ କରିକି ରୁହନ୍ତି, ସେଇ ଜାଲକୁ ଆମେ କହୁ ୱେବ୍। ତେଣୁ ସ୍ପାଇଡରର ଘର ନାଁ ହଉଛି ୱେବ୍। ମଙ୍କି ଟ୍ରି ଅର୍ଥ ମାଙ୍କଡ, ସେମାନେ ସବୁ ଗଛରେ ରୁହନ୍ତି। ବି ହାଇଭ୍, HIV, ହାଇଭ୍ ଅର୍ଥ ମହୁଫେଣା। ମହୁମାଛି ମାନେ ମହୁଫେଣାରେ ରୁହନ୍ତି। ସେମିତି କ୍ୟାମେଲ, ଡେଜର୍ଟ, DESERT, ଡେଜର୍ଟ ବା ମରୁଭୂମି। ତ ଏଇ ସବୁ ଗଲା କିଛିଟା ବନ୍ୟଜନ୍ତୁ ପ୍ରାଣୀ ଓ ସେମାନଙ୍କ ଘରର ନାଁ। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମତେ ସବସ୍କ୍ରାଇବ କରନ୍ତୁ, ମତେ ସପୋର୍ଟ କରନ୍ତୁ, ଆଉ ଭିଡିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।